ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ଦିନ, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକୁ ଆମେ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କହିଥାଉ। ଏହି ଦିନକୁ ଓଡ଼ିଆ ନବବର୍ଷ ରୂପେ ଆମେ ପାଳନ କରୁ। ଏହାକୁ ଗ୍ରୀଷ୍ମ ଋତୁର ଆରମ୍ଭ ବୋଲି ମଧ୍ୟ କୁହାଯାଏ। କ'ଣ ଆପଣ ଜାଣିଛନ୍ତି, ଆଜି ହନୁମାନ ଜୟନ୍ତୀ ସହ ମୋର ବି ଜନ୍ମଦିନ? ତ ଆପଣମାନେ କୁହନ୍ତୁ, ମୁଁ ହନୁମାନଙ୍କ ନାତୁଣୀ ହେଲି ନା ନାହିଁ? क्या क्या बोला तूने? ଆରେ ଆରେ, ମୁଁ ତ ବାସ୍ ମଜା କରୁଥିଲି। ଆଜିର ଦିନ ମୋ ପାଇଁ ବହୁତ ଖାସ୍ ଥିଲା। ସେଥିପାଇଁ ଦିନଟା କେତେ ଜଲ୍ଦି ବିତିଗଲା, ମୋତେ ଜଣା ହିଁ ପଡ଼ିଲାନି। ଆଜି ସକାଳୁ ସକାଳୁ ରେଡି ହୋଇ ବାହାରି ପଡ଼ିଥିଲୁ ମନ୍ଦିର। ଶିବ ବାବାଙ୍କୁ ଟିକେ ଦର୍ଶନ କରି ଆସିଲା ପରେ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଶ୍ରୀ ହନୁମାନଙ୍କୁ ଯାଇକି ଟିକେ ହାଇ ହ୍ୟାଲୋ କରି ଆସିଲି। ସେଠୁ ଆସିଲା ପରେ ମୋ ଭାଇମାନଙ୍କର ହଠାତ୍ ପ୍ଲାନ୍ ହେଲା, ଚାଲ ଯିବା କପିଳାସ। କପିଳାସର ଦର୍ଶନ ପରେ ଆମେ ଖାଇ ପିଇ ସମସ୍ତେ ବାହାରି ଆସିଥିଲୁ ଘରକୁ। ଘରକୁ ଆସିଲା ବେଳେ ଟିକେ ରେଷ୍ଟ ନେଇ ଆମେ ପୁଣି ବାହାରି ଯାଇଥିଲୁ ଶରଣ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରି ଆସିଲା ବେଳକୁ ଦେଖିଲି ମୋ କୁନି କୁନି ଷ୍ଟୁଡେଣ୍ଟମାନଙ୍କୁ। ସେମାନଙ୍କୁ ମୋ ହାତ ତିଆରି ନୋଟବୁକ୍, ପେନ୍ ଆଉ ଚକୋଲେଟ୍ ଦେଲା ପରେ ଏଣ୍ଟ୍ରି ହେଇଗଲା ମୋ ନନସେନ୍ସ ଗ୍ରୁପର। ସେମାନଙ୍କ ସହ ମଜାମସ୍ତି କରି କରି ଗିଫ୍ଟକୁ ଓପନ୍ କଲୁ। ଫାଇନାଲି ସେମାନେ ଖିଆପିଆ ସାରି ନିଜ ନିଜ ଘରକୁ ଚାଲିଗଲେ। ଏବେ ମୁଁ ବି ଯାଉଛି ଶୋଇବାକୁ। Good night and thank you for loving me. Okay, bye.